ଆପଣଙ୍କ ମସ୍ତିଷ୍କର କୌଣସି ଭାଗରେ ଅନିୟନ୍ତ୍ରିତ ବୃଦ୍ଧି ଘଟୁଛି କି? ଭୀଷଣ ମୁଣ୍ଡବ୍ୟଥା, ବାତ ମାରିବା ଓ ତ୍ୱଚାର ରଙ୍ଗ ପରିବର୍ତ୍ତନ ଭଳି ଲକ୍ଷଣ ଦେଖାଯାଉଛି କି? ଏହା ହୁଏତ ବ୍ରେନ୍ ଟ୍ୟୁମରର ଲକ୍ଷଣ ହୋଇପାରେ। ବ୍ରେନ୍ ଟ୍ୟୁମର କ'ଣ ଓ ଏହା କେତେ ପ୍ରକାରର? ବ୍ରେନ୍ ଟ୍ୟୁମରର କାରଣ ଓ ଲକ୍ଷଣ, ବ୍ରେନ୍ ଟ୍ୟୁମର ଓ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟରେ ସମ୍ପର୍କ କ'ଣ? ବ୍ରେନ୍ ଟ୍ୟୁମରକୁ ପ୍ରଥମରୁ କିପରି ଚିହ୍ନିବେ? ବ୍ରେନ୍ ଟ୍ୟୁମରର ଚିକିତ୍ସା କିପରି କରାଯାଏ? ବ୍ରେନ୍ ଟ୍ୟୁମରର ଅପରେସନ୍ କେତେବେଳେ ଦରକାର ପଡ଼େ? ବ୍ରେନ୍ ଟ୍ୟୁମରର ଜଟିଳତା ଓ ସତର୍କତା, ଏଥର ପ୍ରେସ୍କ୍ରିପ୍ସନ୍ରେ କିପରି ଚିହ୍ନିବେ ବ୍ରେନ୍ ଟ୍ୟୁମର? ପରାମର୍ଶ ଦେବେ ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ଡକ୍ଟର ଶୁଭ୍ରାଂଶୁ ଶେଖର ଜେନା। ଏଥର ପ୍ରେସ୍କ୍ରିପ୍ସନ୍ ଟିପ୍ସରେ କୋଲେଷ୍ଟ୍ରୋଲ ଥିବା ବ୍ୟକ୍ତି କେଉଁ ଖାଦ୍ୟ ଖାଇବେ ଜାଣନ୍ତୁ ଡାଏଟିସିଆନ୍ ସ୍ମିତି ମହାପାତ୍ରଙ୍କ ଠାରୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ୍ ଏହି ରବିବାର ଅପରାହ୍ନ 3:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।